नमस्कार एबे आसंतु विस्तृत खबर उपरे नजर पकाइबा बलांगीर जिला सदर थाना अंतर्गत धुमामरा गांरे मृत व्यक्ति को जीवित दर्शाई जमी बिक्री घटना रे आरंभ होई छी खोलतार घटना को नै बलांगीर सब रजिस्ट्रार पूर्णचंद्र नायक निज आरु बलांगीर टाउन थाना रे लिखित अभियोग करथिबा न्यूज 18 हाथ रे लागी छी तबे पुलिस एने केवल स्टेशन डायरी करी घटनार तदंत करूछि घटना पछरे जमी माफियांक सहित तहसीलदारंक संप्रुक्ति रहिथिबा नै गतकाली परिवार लोके एतला देथिले घटनार तदंत पई मध्य परिवार लोके दाबी करिछंती सूचना अनुसार धुमामरा गांर हर्ष सांढ नामक जने व्यक्ति 17 वर्ष तले प्राण हरायथिले हेले 2021 रे हर्ष सांढ निज जमी आउ जणंकु बिक्री करथिबा कबला भूलेखरे दर्शाइथिले एने परिवार लोके जानिबा परे पुलिस रो द्वारस्थ होइछंती किछि लोक चंचकता करी जमी बिक्री करथिबा परिवार लोके अभिजोग करिछंती एमिति कि एथिपई तहसीलदार दाई दर्शाई परिवार लोके तहसीलदारंक नारे मध्य मामला रुजु करिछंती 17 वर्ष तले मरी मध्य जीवित दर्शा जायछि जे कि 2021 मसिया रे मृत व्यक्तिंक नारे पूर्ण थरे होईछि जमी बिक्री अधिक सूचना पई हम सहित जोडुछंती हम बलांगीर प्रतिनिधि चंद्रभानु मोलना चंद्रभानु अपडेट कोन अछि वर्तमान पुलिस कोन कहउछि तदंत केते बाटो आगेला ଏବେ ନୂଆ ରୋଚକ ମୋଡ ଆସି ପହଞ୍ଚିଛି ସବ୍ ରେଜିଷ୍ଟର ଯିଏ ବଲାଙ୍ଗୀର ଅଛନ୍ତି ସେ ତାଙ୍କ ଆଡୁ ଏକ ଲିଖିତ ଅଭିଯୋଗ କରିଛନ୍ତି ଟାଉନ ଥାନାରେ ଯେ ଏକ ଏକରରୁ ଦଶ ଦଶମିକ ଏକ ଏକ ଦଶ ଦଶମିକ ଜମିକୁ ତାଙ୍କ ଅଜାଣତରେ ତାଙ୍କ କାର୍ଯ୍ୟାଳୟରୁ ଅନ୍ୟ ଜଣଙ୍କ ନାଁରେ ମାଲିକାନା ସତ୍ତ୍ୱ କରାଯାଇଛି ଏବଂ ତାର ତଦନ୍ତ କରାଯାଇ ମୂଳ ଯିଏ ସତ୍ତ୍ୱାଧିକାରୀ ଅଛନ୍ତି ତାଙ୍କୁ ଫେରାଇ ଦିଆଯାଉ ପୂର୍ବରୁ ଆମେ ଗତକାଲି ଯୋଉ ଘଟଣାଟି ଦେଖାଉଥିଲୁ 50 ଦଶମିକ ଜମି ବିକ୍ରିର କବଲା ଅଛି ଏଠି କିନ୍ତୁ କବଲା ବି ନାହିଁ ଏବଂ ସେ ଜମି ଆଉ ଜଣଙ୍କ ନାଁରେ ଲବଣୀ ପୃଷ୍ଟି ନାଁରେ କରାଯାଇଥିବାର ଦର୍ଶାଯାଉଛି ଯାହା ଡକୁମେଣ୍ଟ ଆମ ପାଖରେ ହାତରେ ଲାଗିଛି ଯେ 96 ଧୁମାମରା ଗାଁର 96 ନମ୍ବର ଖାତାରୁ ଖାତା ଖତିଆଙ୍କୁ 3ଟି ପର୍ଯ୍ୟାୟରେ ଲବଣୀ ପୃଷ୍ଟିଙ୍କୁ ଖାତାକୁ ଯାଇଛି ଆସୁଛି କି ଚନ୍ଦ୍ରଭାନୁ ଲବଣୀ ପୃଷ୍ଟିଙ୍କ ପ୍ରତିକ୍ରିୟା ଆସୁଛି କି ସେ କେତେ ଟଙ୍କାରେ ଜମି କିଣିଛନ୍ତି କାହାଠାରୁ କିଣିଛନ୍ତି ଦେଖନ୍ତୁ ପୂର୍ବରୁ ଆମେ ଦେଖିଥିଲୁ ଲବଣୀ ପୃଷ୍ଟିଙ୍କର ଗୋଟେ କବଲା ଥିଲା ଏଠି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେତେବେଳେ ବି ଜମିକାର କାରବାର ହୁଏ ଜଣଙ୍କ ଠାରୁ ଜଣଙ୍କ ଠାରୁ କିଣା ବିକାର ଗୋଟେ କବଲା ରହେ ଏଠି କିନ୍ତୁ କବଲା ହିଁ ନାହିଁ ତେଣୁ ଏଠି ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଏଣ୍ଟାୟାର ଇଏ ଭିତରେ ପୁରା ସିଣ୍ଡିକେଟ ଅଛନ୍ତି ଏବଂ ୟାକୁ କିଛି ନା କିଛି ହରଣଚାଳ କଲା ଭଳି କାମ ହଉଛି ଏବଂ ଏଥିରେ ଯିଏ ସବୁଠାରୁ ମୁଖ୍ୟ ଯିଏ କାର୍ଯ୍ୟାଳୟର ମୁଖ୍ୟ ସବ୍ ରେଜିଷ୍ଟ୍ରାର ଜାଣିପାରୁନାହାନ୍ତି ତହସିଲ ଅଫିସରେ ତହସିଲଦାର ଜାଣିପାରୁନାହାନ୍ତି ଏସବୁ କାରବାର ହଉଛି ଏବଂ ଯେତେବେଳେ ସେମାନେ ଥାନାକୁ ଯାଉଛନ୍ତି ଥାନାରୁ ଯେତେବେଳେ ଇନଭେଷ୍ଟିଗେସନ ବା ତଦନ୍ତ ପ୍ରକ୍ରିୟା ଚାଲୁଛି ସେତେବେଳକୁ ଇଏ ରୋଚକ ତଥ୍ୟ ସବୁ ସାମ୍ନାକୁ ଆସୁଛି ବର୍ତ୍ତମାନ ଲବଣୀ ପୃଷ୍ଟିଙ୍କର ପ୍ରତିକ୍ରିୟା ଏଥିପାଇଁ ମିଳିପାରୁନି ତାଙ୍କ ମୋବାଇଲ ସ୍ୱିଚ୍ ଅଫ୍ ତାଙ୍କ ଘରେ ସେ ନାହାନ୍ତି ଏବଂ ଯେତେବେଳେ ପୋଲିସ ତନାଘନା ଆରମ୍ଭ କରୁଛି ଏବଂ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ହଉଛି ସେମାନେ ଆତ୍ମଗୋପନ କରିବା ମଧ୍ୟ ଆରମ୍ଭ କଲେଣି ଜିଲ୍ଲା ପ୍ରଶାସନ କଣ କହୁଛି ବର୍ତ୍ତମାନ କଣ ପଦକ୍ଷେପ ନିଆଯାଇପାରେ ତଦନ୍ତ କିଭଳି ହେବା ଦରକାର କାରଣ ସେଇ ବା ବିଭାଗର ଅଧିକାରୀ ଯଦି ସମ୍ପୃକ୍ତି ଅଛନ୍ତି ତାହେଲେ ତ ଏ ତ ସାଂଘାତିକ କଥା ନିଶ୍ଚିତ ଭାବରେ ଏ କଥାରେ ଦୁଇଟି ଦିଗ ଅଛି ପ୍ରଥମ କଥା ହେଉଛି ଯେଉଁ ବ୍ୟକ୍ତି ଜଣଙ୍କ ଜମି ହରାଇଛି ସେ ଜମି ପାଇବାଟା ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଯେଉଁମାନେ ଚଞ୍ଚକତା କରିଛନ୍ତି ଜମି ବିକ୍ରି କବଲା ଆରମ୍ଭ କରିବା ଠାରୁ ନକଲି ଦସ୍ତାବିଜ ପ୍ରସ୍ତୁତ କରିବା ଠାରୁ ଏବଂ ସରକାରୀ ତହସିଲରେ କୁହନ୍ତୁ ରେଜିଷ୍ଟ୍ରାର ଅଫିସରେ କୁହନ୍ତୁ ଯେତିକି ଲୋକ ଅଛି ତାଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମାମଲା ରୁଜୁ କରାଯିବ ଏବଂ ବର୍ତ୍ତମାନ ପୋଲିସର ଗୋଟେ ଟିମ୍ ଏହାକୁ ନେଇକି ଇନଭେଷ୍ଟିଗେସନ ଚାଲୁ ରଖିଛି ସଦର ଥାନାରେ ମାମଲା ରୁଜୁ ହେଇଛି ଏବଂ ସଦର ପୋଲିସ ଘଟଣା ତଦନ୍ତ କରୁଛି କିନ୍ତୁ ଯଦି ପ୍ରଶାସନିକ ସ୍ତରର କଥା କହିବା ଗତକାଲି ଦୁଇ ଜଣିଆ ଟିମ୍ କରାଯାଇଛି ଏଡିଏମ୍ ଏବଂ ସବ୍ କଲେକ୍ଟର ବଲାଙ୍ଗୀର ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି କିନ୍ତୁ କେତେ ବାଟ ଯାଇଛି ଯେହେତୁ ଗତକାଲି ତହସିଲଦାର ନିଜେ ଉପସ୍ଥିତ ନଥିଲେ ଛୁଟିରେ ଯାଇଥିଲେ ତେଣୁ ସେଠୁ ଦସ୍ତାବିଜ ମିଳିବାଟା ହୁଏତ ସମ୍ଭବ ହେଇନାହିଁ ତେଣୁ ଆସନ୍ତାକାଲି ଯେହେତୁ କାର୍ଯ୍ୟାଳୟ ସବୁ ଖୋଲିବ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ ବୋଲି ଆଶା କରୁଛି ଚନ୍ଦ୍ରବାନୁ ଆମର ମଧ୍ୟ ଅପେକ୍ଷା ରହିବ କିଭଳି ତଦନ୍ତ ହେଉଛି ଏବଂ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ହେଉଛି ସେମାନେ ବାସ୍ତବରେ ସେମାନଙ୍କର ସମ୍ପୃକ୍ତି କଣ ଅଛି କେତେ ଟଙ୍କାରେ କାରବାର ହୋଇଥିଲା କିଭଳି ଭାବରେ ହୋଇଥିଲା ଏସବୁର ସ୍ପଷ୍ଟତା ଆସିବା ଦରକାର ଏବଂ ସାମ୍ନାକୁ ଆସିବା ମଧ୍ୟ ଦରକାର ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଚନ୍ଦ୍ରବାନୁ